ଆଜି ହେଉଛି କୁମ୍ଭ ମାସର 18 ଦିନ ମାର୍ଚ୍ଚ 2 ତାରିଖ 2026 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସୋମବାର ଚତୁର୍ଦ୍ଦଶୀ ତିଥି ସନ୍ଧ୍ୟା 5:56 ପରେ ପୂର୍ଣ୍ଣିମା। ଆଜି ରାଜାଗ୍ନି ବରାହ ଦୋଳ ଓଳକଣା ବିଦୁର ଗାଦିରେ ମେଳନ ଭଦ୍ରେଶ୍ୱର ଯାତ୍ରା। ଆଜି ପୁରୀଠାରେ ପ୍ରାତଃ 6:07 ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5:50 ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିର ଘାତ ବାର। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟ ଠାରୁ ଦିବା 7:37 ମଧ୍ୟରେ, ଦିବା 10:46 ଗତେ, ଦିବା 1:08 ମଧ୍ୟରେ, ଦିବା 3:31 ଗତେ, ସନ୍ଧ୍ୟା 5:06 ମଧ୍ୟରେ, ରାତ୍ର 9:07 ଗତେ, ରାତ୍ର 9:56 ମଧ୍ୟରେ, ରାତ୍ର 1:09 ଗତେ, ରାତ୍ର 2:47 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରାତ୍ର 7:30 ଗତେ, ରାତ୍ର 9:07 ମଧ୍ୟରେ। ଆଜିର ରାଶିମାନଙ୍କର ଭଲ ମନ୍ଦ। ମେଷ ରାଶି କଳହ ଯୋଗ ରହୁଛି। ଆଜି ଦିନଟି ସତର୍କ ହୋଇ ରୁହନ୍ତୁ, ଉତ୍ତେଜନା ହୋଇପାରନ୍ତି। ବୃଷ ରାଶି ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଛି। ମିଥୁନ ରାଶି ବ୍ୟୟ ବୃଦ୍ଧି ହେବ। କର୍କଟ ରାଶି ସହଯୋଗର ହାତ ମିଳିବ। ସିଂହ ରାଶି ଖୁସି ଖବର ପ୍ରାପ୍ତି ହୋଇପାରନ୍ତି। କନ୍ୟା ରାଶି ସଫଳତା ପାଇପାରିବେ। ତୁଳା ରାଶି ପ୍ରଶଂସିତ ହେବେ। ବିଛା ରାଶି କର୍ମରେ ଖୁସି ଅନୁଭବ କରିବେ। ଧନୁ ରାଶି ଆଘାତ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜି ଦିନଟି ସତର୍କ ହୋଇ ରୁହନ୍ତୁ। ମକର ରାଶି କୌଣସି କାର୍ଯ୍ୟରେ ଦୋଷୀ ହୋଇପାରନ୍ତି, ତେଣୁ ସତର୍କ ହୋଇ ରହିବେ। କୁମ୍ଭ ରାଶି ସମ୍ମାନିତ ହେବାର ଯୋଗ ରହୁଛି। ମୀନ ରାଶି ବନ୍ଧୁ ମିଳନ ହେବାର ସମ୍ଭାବନା ରହୁଛି।